ବନ୍ଧୁଗଣ, ଭାରତୀୟ ରୋଷେଇ ଘରେ ଘିଅର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। କିନ୍ତୁ ଏହାକୁ ମହୁ, ମୂଳା, ଦହି, ମାଛ ଏବଂ ଚା ସହିତ ଖାଇବା କ୍ଷତିକାରକ ହୋଇପାରେ। ଭାରତୀୟ ରୋଷେଇ ଘରେ ଘିଅ ଏକ ମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆୟୁର୍ବେଦରେ ଘିଅକୁ ଅମୃତ ଭାବରେ ବର୍ଣ୍ଣନା କରାଯାଇଛି, କାରଣ ଏହା ଶରୀରକୁ ଶକ୍ତି ପ୍ରଦାନ କରେ। କିନ୍ତୁ ମନେ ରଖିବାକୁ ହେବ ଯେ କିଛି ଖାଦ୍ୟ ସହିତ ଘିଅ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ତ ଆସନ୍ତୁ ଜାଣିବା ସେହି ପାଞ୍ଚଟି ଜିନିଷ ବିଷୟରେ, ଯାହାକୁ ଘିଅ ସହିତ ଖାଇଲେ କ୍ଷତିକାର ମାନେ କ୍ଷତି ଆପଣଙ୍କର ହୋଇପାରେ। ନମ୍ବର 1 ହେଉଛି ମହୁ। ଆୟୁର୍ବେଦ ଅନୁସାରେ ମହୁ ଏବଂ ଘିଅକୁ ସମାନ ପରିମାଣରେ ମିଶାଇକି ଖାଇବାକୁ ବିଷ ସହିତ ସମାନ ବୋଲି ବିବେଚନା କରାଯାଏ, ଯାହା ପାଚନ କ୍ରିୟାକୁ ପ୍ରଭାବିତ କରେ ଏବଂ ଚର୍ମ ରୋଗ ମଧ୍ୟ ସୃଷ୍ଟି କରିପାରେ। 2 ନମ୍ବର ହେଉଛି ମୂଳା। ମୂଳା ଏକ ଥଣ୍ଡା ପ୍ରକୃତିର ମାନେ ପନିପରିବା, ଯେତେବେଳେ ଘିଅ ଗରମ ପ୍ରକୃତିର। ତ ଯେତେବେଳେ ଏହି ଦୁଇଟି ମିଶିଯାଏ, ମାନେ ହେଉଛି ମୂଳାଟା ହେଉଛି ଥଣ୍ଡା, ଘିଅଟା ହେଉଛି ଗରମ, ଯେତେବେଳେ ଏଇ ଦୁଇଟି ଜିନିଷ ମିଶିଯାଏ, ଏହା ହଜମ ପ୍ରକ୍ରିୟାରେ ଅସନ୍ତୁଳନ ସୃଷ୍ଟି କରେ, ଯାହା ଗ୍ୟାସ୍, ପେଟ ଫୁଲିବା, ଏସିଡ଼ିଟି ଭଳି ସମସ୍ୟା ସୃଷ୍ଟି କରିପାରେ। 3 ନମ୍ବର ହେଉଛି ଦହି। ଦହି ଏବଂ ଘିଅ ଉଭୟ ସ୍ୱାସ୍ଥ୍ୟକର, କିନ୍ତୁ ଏଗୁଡ଼ିକୁ ଏକାଠି କିମ୍ବା ଏକ ସମୟରେ ଖାଇବା ଉଚିତ ନୁହେଁ। ଦହିର ମାନେ ଥଣ୍ଡା ପ୍ରଭାବ ଥାଏ ଏବଂ ଘିଅର ହେଉଛି ଗରମ ପ୍ରଭାବ ଥାଏ। ଏହା ଚର୍ମ ରୋଗ, କଫ ଭଳି ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ଏ ଘିଅ ଆଉ ଦହିକୁ କେବେ ମିଶାଇକି ଖାଇବେନି। 4 ନମ୍ବର ହେଉଛି ମାଛ। ମାଛ ଏବଂ ଘିଅକୁ ଏକାଠି କିମ୍ବା ଏକା ସମୟରେ ଖାଇବା ଉଚିତ ନୁହେଁ। ଏହା ଶରୀରରେ ଆଲର୍ଜି, ଚର୍ମ ରୋଗ ମଧ୍ୟ ସୃଷ୍ଟି କରିପାରେ। ମାନେ କିଛି ଆଲର୍ଜି ହେଇପାରେ ବା ଚର୍ମ ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ମାଛ ଆଉ ଘିଅକୁ କେବେ ବି ଏକାଠି ଖାଇବେ ନାହିଁ। 5 ନମ୍ବର ହେଉଛି ଗରମ ପାଣି କିମ୍ବା ଚାହା ସହିତ ଘିଅ। ଗରମ ପାଣି କିମ୍ବା ଚାହା ସହିତ ଘିଅ ଖାଇବା ହଜମ ପାଇଁ କ୍ଷତିକାରକ ହୋଇପାରେ। ଘିଅ ଏକ ପ୍ରାକୃତିକ ଔଷଧୀୟ ଉପାଦାନ, କିନ୍ତୁ ଏହାର ସଠିକ୍ ବ୍ୟବହାର ଏହାକୁ ଲାଭଦାୟକ କରିଥାଏ। ଆପଣ ଯଦି ଏହାର ଠିକ୍ ବ୍ୟବହାର କରିବେ, ତାହେଲେ ଏହାର ବହୁତ କିଛି ଲାଭ ପାଇବେ। କିଛି ଖାଦ୍ୟ ସହିତ ଏହାର ମିଶ୍ରଣ ଶରୀରରେ ବିଷାକ୍ତ ପଦାର୍ଥ ଭଳି ପ୍ରଭାବ ପକାଇଥାଏ ବା ପକାଇ ପାରିବେ। ତେଣୁ ଯେତେବେଳେ ଆପଣ ଘିଅ ସେବନ କରନ୍ତି, ତ ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ କେଉଁ ଜିନିଷ ସହିତ ଏହାକୁ ଖାଇବା ଉଚିତ ନୁହେଁ। ମହୁ, ମୂଳା, ଦହି, ମାଛ ଏବଂ ଗରମ ପାଣି କିମ୍ବା ଚାହା ସହିତ ଘିଅ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ତ ଏହି ପାଞ୍ଚଟି ଜିନିଷ ସାଙ୍ଗରେ ଆପଣ ଘିଅ ଖାଇବେନି। ଆଉ ଆପଣ ଏମିତି ଅଲଗା ଜିନିଷ ସହିତ ଖାଇବେ, ତ ଘିଅ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏବେ ଜାଣିବା କଖାରୁ ମଞ୍ଜି ଆପଣଙ୍କର କେଉଁ ଭିଟାମିନ୍ ଆବଶ୍ୟକତାକୁ ସେ ପୂରଣ କରିଥାଏ। କଖାରୁ ମଞ୍ଜି ଖାଇଲେ ଆପଣଙ୍କ ଦେହକୁ କ'ଣ କ'ଣ ସବୁ ଫାଇଦା ମିଳିଥାଏ? କଖାରୁ ମଞ୍ଜିରେ ଥିବା ଫାଇବର, ପ୍ରୋଟିନ୍, ଖଣିଜ ପଦାର୍ଥ, ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଆମକୁ ଅନେକ ରୋଗରୁ ରକ୍ଷା କରେ। କଖାରୁ ବିହନରେ ମୁଖ୍ୟତଃ କ'ଣ ଯାଏ ନା, କଖାରୁ ମଞ୍ଜିରେ କ'ଣ କ'ଣ ଥାଏ ନା, ଜିଙ୍କ, ଲୁହା, ପ୍ରୋଟିନ୍, ଓମେଗା 3 ଫ୍ୟାଟି ଏସିଡ଼୍, ଭିଟାମିନ୍ ଏ ରହିଥାଏ। ସୁସ୍ଥ ରହିବା ପାଇଁ ଲୋକମାନେ ଅନେକ ଜିନିଷ ସେବନ କରନ୍ତି। କଖାରୁ ମଞ୍ଜି ଏପରି ଏକ ଜିନିଷ ଯେଉଁଥିରେ ଅନେକ ଭିଟାମିନ୍ ଥାଏ, ଯାହା ରୋଗ ପ୍ରତିରୋଧ ଶକ୍ତିକୁ ସୁଦୃଢ଼ କରିଥାଏ, ମାନେ କରିବାରେ ସେ କାମ କରେ। ମାନେ ଆପଣଙ୍କର ରୋଗ ପ୍ରତିଶୋଧ ଶକ୍ତିକୁ ସିଏ ମାନେ ଦୃଢ଼ କରେ। ଏହି ବିହନ ଗୁଡ଼ିକ ବା ଏହି ମଞ୍ଜି ଗୁଡ଼ିକ ଶରୀରକୁ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ, ଆଣ୍ଟିଫଙ୍ଗଲ ଗୁଣ ଏବଂ ଆଣ୍ଟିଭାଇରାଲ ଗୁଣ ପ୍ରଦାନ କରନ୍ତି, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ସେ ବୃଦ୍ଧି କରେ। ମାନେ କିଛି ଯଦି ଆପଣଙ୍କର ଆଣ୍ଟି ମାନେ ବ୍ୟାକ୍ଟେରିଆ ଯଦି କିଛି ମାନେ ବାହାରେ ସବୁ ବୁଲୁଛନ୍ତି ଯେ, ସେ ଆପଣଙ୍କ ଦେହକୁ ବେଶୀ ଜଲ୍ଦି ସେ ମାନେ ଆଟାକ୍ କରିପାରିବନି। ଆଣ୍ଟିଫଙ୍ଗଲ, ଆଣ୍ଟିଭାଇରାଲ ଏହିସବୁ ଗୁଣ ସବୁ ରହିଥାଏ। କିନ୍ତୁ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି ଯେ କଖାରୁ ମଞ୍ଜି ଖାଇ ଆମେ କେଉଁ ଭିଟାମିନ୍ ପାଇଥାଉ? କଖାରୁ ମଞ୍ଜିରୁ କେଉଁ ଭିଟାମିନ୍ ମିଳିଥାଏ? ବିଶେଷଜ୍ଞଙ୍କ ମତରେ କଖାରୁ ମଞ୍ଜିରେ ଥିବା ଫାଇବର, ପ୍ରୋଟିନ୍, ଖଣିଜ ପଦାର୍ଥ, ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଆମକୁ ଅନେକ ରୋଗରୁ ରକ୍ଷା କରେ। କଖାରୁ ମାନେ ବିହନରେ ମୁଖ୍ୟତଃ ଜିଙ୍କ, ଲୁହା, ପ୍ରୋଟିନ୍, ଓମେଗା ହେଉଛି 3 ଫ୍ୟାଟି ଏସିଡ଼୍, ଭିଟାମିନ୍ ରହିଥାଏ। ଏହା ସହିତ ଏହି ବିହନରେ ଭିଟାମିନ୍ ବି 12 ମଧ୍ୟ ଥାଏ, ଯାହା କୋବାଲାମିନ୍ ମଧ୍ୟ କୁହାଯାଏ। କୋବାଲାମିନ୍ ହେଲା, ମାନେ ଏହାକୁ କୋବାଲାମିନ୍ ମଧ୍ୟ କୁହାଯାଏ। ଏହା ଏକ ଜଳରେ ଦ୍ରବଣୀୟ ଭିଟାମିନ୍। ଯାହା ଲାଲ ରକ୍ତ କଣିକା ଗଠନ କରେ, ଡିଏନ୍ଏ ସଂଶ୍ଳେଷଣ ଏବଂ ସ୍ନାୟୁତନ୍ତ୍ରର କାର୍ଯ୍ୟ ପାଇଁ ଜରୁରୀ। ଭିଟାମିନ୍ ବି 12ର ଅଭାବ ରକ୍ତହୀନତା ସୃଷ୍ଟି କରିପାରେ। ଏହା ସହିତ ଝାପ୍ସା ଦୃଷ୍ଟି, ପାଚନ ସମସ୍ୟା, ହାତ ଏବଂ ପାଦରେ ଝିମଝିମ ହେବା ଏବଂ କଥା କହିବାରେ ଅସୁବିଧା ହୋଇପାରେ। ଯଦି ଆପଣ ଭିଟାମିନ୍ ବି 12ର ଅଭାବକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସପ୍ଲିମେଣ୍ଟ ବଦଳରେ ଘରୋଇ ଉପଚାର ଗ୍ରହଣ କରିବାକୁ ଯଦି ଚାହୁଁଛନ୍ତି, ଯଦି କିଛି ବାହାର ମେଡ଼ିସିନ ନ ଖାଇକି ଘରୋଇ ଉପଚାରରେ ସେସବୁକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଜିନିଷକୁ ଆପଣଙ୍କ ଖାଦ୍ୟରେ ସାମିଲ କରିପାରିବେ। ମାନେ ଏଇ କଖାରୁ ମଞ୍ଜିକୁ ଆପଣ ଖାଦ୍ୟରେ ସାମିଲ କରନ୍ତୁ। ବିନା ମାନେ ସପ୍ଲିମେଣ୍ଟ କିଛି ବାହାରେ କିଛି ମେଡ଼ିସିନରେ ଆପଣ ଏହିସବୁ ଯାହା ବି ସବୁ ମାନେ ରୋଗ ବାଗ ଅଛି, ସେସବୁଠୁ ଆପଣ ଦୂରେଇକି ରହିବେ।